गुरुत्वपूर्ण खबर को नहीं मध्याह्न खबर को स्वागत करुछि मुनिवेदिता। प्रथमे हेडलाइंस परिकु न्याय केबे नयागढ़ जिलापालको काजिरो सम्मुखरे अनिर्दिष्ट काल धारणारे बसिला बीजेपी कांग्रेस रे रहुनी तालमेल। बेपरुआ गाड़ी चालकों को नहीं निस्तार जानवर छू कड़ाकड़ी हेब चेकिंग। परिवहन मंत्री पद्मनाभ बेहरा को प्रतिक्रिया कोरोना पर कोल होता नियम सुप्रीम कोर्ट को निर्देश परे कड़ाकड़ी चेकिंग निष्पत्ति। जेल रे खोलिब दुकान लोकों को मिलिब कैदी को हाथ तैयारी सामग्री और खाद्य पदार्थ सका 6टा ठू संध्या 6टा पर्यंत खोल काउंटर। खोर्धा विमानपुर स्टेशन रु मां झीं मृतदेह उद्धार आत्महत्या की हत्या होनी स्पष्ट घटनास्थल में भूषणपुर पुलिस तदंत जारी। राज्य में खसुची कोरोना ग्राफ 24 घंटा 393 नुआ कोरोना आक्रांत चिन्हट क्वारंटीन 239 लोकाल केस 164 पुणी 6 मुंड नेला महामारी। ट्रक मालिकों बेलू को नियम कंपानी बेलू को अनुकंपा बेआईन ओभरलोडिंग को नहीं बिवाद बालेश्वर में राजपथ ठिका कंपनी ट्रक मालिक संघ मुहांमुही सप्ताह पर भी फिटुनी समाधान रखा कारे बेआईन भावे सुना रूपा चालन घटना चालन करुवा कंपानी ठू 24 लक्ष टा जरिमाना आदाय गतकाली तामिलनाडु सुना आसुवा बेले ब्रह्मपुर जबत करता गोसाणी नुआगाँ पुलिस। एवं संबलपुर लौह दानव नेला दंतार जीवन घटनार तदंत निर्देश देने संबलपुर मंडल रेल प्रबंधक घटनास्थल में पहुंच तदंत आरंभ कला तीन जनिया टीम गतकाली संध्यारे ट्रेन धक्कारे होता हाथीर मृत्यु। बुलेटिन आरंभ करिबा सही चर्चित खबर परिकु न्याय केबे आज नुआगढ़ रे जिलापालक कार्यालय सम्मुखरे बीजेपी धारणा अनिर्दिष्ट काल जाए धारणा रे बसिछि बीजेपी एसआईटी तदंत को विरोध करिबा सह सीबीआई तदंत दाबी करिछि दल। सेपरी कांग्रेस रे देखा देछि विनमत एसआईटी तदंत ठीक थिबो कहि निज जिद रे अछंती नरसिंह मिश्र। एसआईटी जो तदंत चली एसआईटी जदि आप देखिए यहाँ हूँ ओडिशा पुलिस गोटे अंग ओडिशा पुलिस किपरि भाव में निष्क्रिय अच्छी विगत चारिमास अधिक हो गला केस होकर कौन सी प्रकार अनुसंधान ठीक रे होना कि आज पर्यंत जी दोषी ताकू गिरफ्त करना जदिव जानते दोषी किए बोलिकी परीर बापमा बारंबार कहते बाबुली नायक दोषी बाबुली नायक ये संपृक्त बोली जिते बाबुली नायक को गिरफ्तार कथा से पुलिस परीर बापमा को उठे नौ तेणु ये हूँ आम ओडिशा पुलिस। राज्य सरकार वर्तमान जदि सीबीआई तदंत जदि न कहे सीबीआई तदंत हो पार कारण से राज्य सरकार निर्भर करेणु वर्तमान आम या करूँ जदि आम देखू जो एसआईटी तदंत ठीक भाव में होनी आम हाइकोर्ट को जी कारण हाइकोर्ट जदि निर्देश देवे ताहले सीबीआई तदंत हो पार तेणु आम हाइकोर्ट को जीवु कारण आप देखते जो चिटफंड दुर्नीति होता से राज्य सरकार अनुमति दे नापर सुप्रीम कोर्ट कहबर जाकर सीबीआई तदंत है तेणु आम हाइकोर्ट को जीवु। भारत बर्षर यह जघन्य दल आ कि अच्छी अतीतर कांग्रेस छविराणी हत्याकांड ठू आरंभ करी कौन जे से न कर किसी ठिकना नहीं तेणु ताकूर यहीटा आशा कराए मैंने कांग्रेस दल यही कथा कहता हेतु मु आद आश्चर्य होनी कांग्रेस यही कह कहे तेणु से कहवा कथा किंतु आम कौन परिस्थिति रे एथरे नई जीवु ना आमको तो सी कहते आम न्याय दवापी कि कौन सी न्याय आम पहुँची पारिना आम चाहूँ निरपेक्ष तदंत कर आम पर न्याय मिलू जदि से निरपेक्ष तदंत नक पर न्याय न मिले तेल आम हाइकोर्टर आश्रय नबू और सीबीआई तदंत करा। जनवरी नाही निस्ता दुई चकिया जानर पछरे बसुवा लोके हेलमेट पिंधा प्रसंग में परिवहन मंत्री पद्मनाभ बेहरा प्रतिक्रिया। जनवरी मसठ पुणी थे हे कड़ाकड़ी चेकिंग वर्तमान चेकिंग सह लोक सचेतन कर 2019 ठार केन्द्र सरकार यह आईन आनी कोरोनापाई कोहल कर मात्र सुप्रीमकोर्ट कमिटी निर्देश पर मुख्य शासन सचिव अध्यक्षत बसी बैठक में एपरी निष्पत्ति।
जेल रे खोलिबो दुकान लोकंको मिलिबो कैदीको हात तयारी सामग्री ओ खाद्य पदार्थ सकाळ 6टा ठो संध्या 6टा पर्यंत ए काउंटर खोला जिवो कैदीको मानसिकता रे परिवर्तन पई साउंड सिस्टम जरिया रे भोजन ओ प्रवचन व्यवस्था करा जिवो नेशनल ह्यूमन टाइम्स कमिश्नर को निर्देश अनुसारी जे कैदीको आत्महत्या प्रवृत्ति अछि सेमाने मन परिवर्तन निमन्ते एबळि व्यवस्था करा जायछि जेल परिसर रे हळदी प्रक्रियाकरण यूनिट स्थापन करा जायछि एठारे उत्पादित हळदी काउंटर रे बिक्री हेबो खूब शीघ्र जेल भितर अटाकल और सोरस तेल प्रक्रियाकरण यूनिट स्थापन होपरि आका फार्मिंग प्रक्रिय जेल परिसर में माछ चाष बायो कम्प्लेक्स प्रस्तुत करोजना रही सेपरी रोपण होता 8000 गेंडु चारू जो फूल तोला काउंटर में बिक्री यासह कैदी हाथरंधा सुस्वादु खाद्य बिक्री हो राउरकेला इंटरसिटी ट्रेन धक्का हाथी मृत्यु संबलपुर जुजुमरा थाना अंतर्गत गड़बड़ बाहल रेल ओवरब्रिज निकट में शनिवार संध्या राउरकेला इंटरसिटी धक्का दंता हाथी मृत्यु होई ट्रेन धक्का जोगु हाथी शरीर में एकाधिक क्षतचिह रही खबर पाई संबलपुर डीएफओ संजीत कुमार और अन्य विभाग कर्मचारी घटनास्थल में पहुंची हाथीटर वयस 10-12 वर्ष भितर हो गोटे सप्ताह नपुरुणु पुणी एक दंतार मृत्यु होपर संबलपुर मंडल रेल प्रबंधक प्रदीप कुमार घटनार तदंत निर्देश देते संबलपुर रेलमंडल पक्षर एक तीन जनी टीम घटनास्थल में पहुंच तदंत आरंभ कर खोर्धारे अघटन जड़े महिला और तांको वर्षकर शिशुकन्यार मृतदेह रेलवे ट्राक रो उद्धार करा जायछे टांगी थाना उजुड़ा पंचायत अभिमानपुर गाँ निकट रेलवे ट्राक को उभयों मृतदेह पड़ा देखा मिलता ट्रेन में कटि उभयों मृत्यु होता कहता बेले हत्या कि आत्महत्या ता स्पष्ट हो पारे घटनास्थल में भूषणपुर फांडी पुलिस पहुंची छानबीन आरंभ कर मृतक दुईज अभिमानपुर ग्रामर झरणा स्वाई और तांकर 11 मासर कन्या गड़ीसागोदा थाना देईपुर ग्रामर झरणा स्वाई अभिमानपुर ग्रामर प्रमोद स्वाई गत 2 वर्ष तले हिंदू रीतिनीति अनुसार विवाह होता ते विवाह 5 मास परे झरणा को शारीरिक मानसिक निर्यातना दे आसुथिबा अभियोग होता ए घटना को नहीं विभिन्न समय दुई परिवार मध्यरे अनेक थर मीमांसा करा जायथिला हेले आज सकाळु सकाळु झरणा और झिअर शब तांको घर निकटस्थ रेलवे थाना रे पड़ीथिबा स्थानीय लोके देखिबा को पाइथिले इने झरणा को परिवार पक्षरु सेमानकु हत्या करा जायथिबार अभियोग होइछि खाया को पिया को काली देले नहीं काली रोसेई करले नहीं मो झिओ को खाया को डाकिले नहीं मो झिओ गइला हम कहली झिओ आउ जो फोन कला हम कहली झिओ सब भलटी ना हाँ सब भल आमर किसी असुविधा ना झिओ एतक कहला कहीकि बाड़िया माड़ करती बाड़िया माड़ कर घटना तुमको तो आगुआ कहीदेली यो विषय सब बाड़िया माड़ करती बाड़ी आगे कि तंटी चिपिले तंटी चिपिया भितर से कहला बो मो तंटी पट्टी पुजिक नाक मुजिक मत घर पकईक मारूँ मारु मारु मारी दे रेल नारे पकई दे बाड़ी मारू मारी दे जदि मो झीटा न चली पाला मत फोन कर दे था मुझे आसिक नहीं जाती मो झीटा को कहीं मारिदेलु कौन पाइलु मो झीटा को मारू तू अपाइलु तु झीटा जन्म करूँ तु ताक तंटी चिपिकी मारिदे ना मारिकी पकईदी ट्रेन ना पकई आणी रखी से कि मारी थे सम्मति मिसिक मारी कौन जन मारी देला कि नाला मारपर सी पर सम्मति मारी कौन सका जाना आम संपर्क लोक जन फोन कले मत ये भी फोन करना से संपर्क लोक फोन कले फोन करापर आम आसलु से सम्मति की डाक मुहनिक आसली ना कौन ताको कहती जिन से कारदंडा हो कहती मो नातुणी की मो झूक को जमी ये कर मार्जी अभियोग तदन जारी रही बर्तमान भी तदन जारी रही पारिपार्श्विक अवस्था जमापड़ी पारिवारिक कलह गंजाम जिलार जिला सभापति मोर वीडियो भाई मान सांगे गोटे प्रेस मीट कर आशा थी आज मोर निवेदन रक्षा कर सब मीडिया भाई भौणी मैंने उपस्थित थी बहुत खुशी एवं ता सहित मुझे धन्यवाद देवी जिला सभापति हिसाब से जे प्रथम थर पर आज प्रेस मीट डाकी भूल ठीक थे आपण मैंने क्षमा करेंगे आज जदि कह
ଯେ ଗଞ୍ଜାମ ଜିଲ୍ଲା ଗୋଟେ କଂଗ୍ରେସର ଗଡ ଥିଲା, ଯେ ଗଞ୍ଜାମ ଜିଲ୍ଲାରେ ଆଜି କଂଗ୍ରେସଟି ଶୂନ ହେଇଯାଇଛି ବୋଲି ସବୁ ଆଲୋଚନା ହେଉଛି, ଯେ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତି ଭାବେ ମୋତେ ଚୟନ କରିଥିବାରୁ ମୁଁ ପ୍ରଥମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ PCC ସଭାପତି ନିରଞ୍ଜନ ପଟ୍ଟନାୟକ, CLP ଲିଡ଼ର ଆମର ନରସିଂହ ମିଶ୍ର ଏବଂ ଚିଫ୍ ତାରାପ୍ରସାଦ ବାଇନପତି, ମୁଁ ପ୍ରଥମେ ସମସ୍ତଙ୍କୁ ପ୍ରଣାମ ସହିତ ଧନ୍ୟବାଦ ମଧ୍ୟ ଜଣାଉଛି। ଆଜି ପ୍ରେସମିଟ୍ ଡାକିବାର କାରଣ ହେଲା ଯେ ଜିଲ୍ଲାର କଂଗ୍ରେସର ସାଂଗଠନିକ କାର୍ଯ୍ୟ ପାଇଁ ଏବଂ ଆମେ ମଞ୍ଚାସୀନ ଥିବା ମୋର କଂଗ୍ରେସ ଭାଇମାନେ ଏବଂ ମହିଳା କଂଗ୍ରେସ ଏବଂ ମୋହନାର ବିଧାୟକ ଦାଶରଥୀ ଭାଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ପ୍ରେସମିଟ୍ଟି ଆରମ୍ଭ କରିବି, ଯେଉଁଟାକି ଯେ ମୁଁ ଜିଲ୍ଲା ସଭାପତି ହେଲା ପରେ ଲୋକଙ୍କର ମନରେ ଗୋଟେ ଉତ୍ସାହିତ ଅଛି ଯେ କଂଗ୍ରେସଟି ଆଉ ଥରେ କେମିତି ଫେରି ଆସିବ ଆମ ଜିଲ୍ଲାରେ ଏବଂ ଭଲ ପ୍ରଦର୍ଶନ କରିବ ବୋଲି ଆଶା ଅଛି। ଲୋକଙ୍କର ଯେଉଁ ଆଶା ଭରସା ମୋ ପ୍ରତି ରହିଛି ଜିଲ୍ଲା ସଭାପତି ହେଲା ପରେ ମୁଁ ଠିକ୍ ଭାବେ କାର୍ଯ୍ୟ କରି କଂଗ୍ରେସଠୁ କେମିତି ଉଠେଇ ବୋଲି ମୁଁ ମୋର ଉଦ୍ୟମ କରିବି। ଆମ ଜିଲ୍ଲାର ଯେଉଁ କଂଗ୍ରେସ ଭାଇ ଭଉଣୀମାନେ ଅଛନ୍ତି, ନିଷ୍କ୍ରିୟ ଭାବେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇ ସାଂଗଠନିକ କାର୍ଯ୍ୟ କରିବୁ ଏବଂ କଂଗ୍ରେସର ପ୍ରଚାର କରାଇବୁ, କଂଗ୍ରେସ ପାର୍ଟିକୁ ମଜବୁତ କରାଇବୁ ବୋଲି ମୋର ଯେଉଁ ଆଶା ଭରସା ଅଛି ସେଥିପାଇଁ ତା ପାଇଁ ଉଦ୍ୟମ କରିବି। ତା ସହିତ ମିଡ଼ିଆ ଭାଇମାନଙ୍କୁ ନିବେଦନ କରିବି, ଆପଣମାନେ ମୋତେ ଟିକିଏ ସହଯୋଗ କରୁଥିବେ। ଆ ସହିତ ଆଜି ଆମ ଜିଲ୍ଲାର ଗୋଟେ ଚର୍ଚ୍ଚାର ବିଷୟ ଅଛି, ଯେଉଁଟାକି ସାରା ରାଜ୍ୟରେ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହି ବାବୁ, ତାଙ୍କ ବିଷୟରେ ଆଜି ସାରା ରାଜ୍ୟ ଉଠୁଛି ପଡ଼ୁଛି, ସେ ବିଷୟରେ ମଧ୍ୟ କିଛି କହିବା ପାଇଁ ଚାହୁଁଛି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2004 ତାଙ୍କ ରିପ୍ରେଜେଣ୍ଟ ଭାବେ ପାଣିଗ୍ରାହୀ ବାବୁଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଆଶା ଭରସା କରି ରିପ୍ରେଜେଣ୍ଟ ଭାବେ ଦାୟିତ୍ୱ ନେଲା ପରଠୁ ସିଏ ତାଙ୍କର କ୍ଷମତାକୁ କେମିତି ଅପବ୍ୟବହାର କରି ଆସୁଥିଲେ, 16 ବିତିଗଲା, ତାପରେ ଯାଇ ବହୁ ଜିନିଷରେ ଧରା ପଡ଼ିଲେ। ଆଜି କହିବାକୁ ହେଲେ ପାଣିଗ୍ରାହି ବାବୁ 3 ବିଧାୟକ ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ଏବଂ ମଝିରେ ମଧ୍ୟ ମନ୍ତ୍ରୀ ଥିଲେ, ଜିଲ୍ଲା ସଭାପତି ଥିଲେ। 2004 ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରେ ହିଞ୍ଜିଳି କାର୍ଡ଼ରେ ଆପଣମାନେ ଦେଖିଥିବେ ଯେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ହିଞ୍ଜିଳି କାର୍ଡ଼ ଗୋଟେ ଶାନ୍ତି ଭାଇଚାରାର ସହର ଥିଲା, ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରେ ଯେ ସେହି ଅଞ୍ଚଳଟି କେଉଁ ପରିସ୍ଥିତିକି ଗତି କଲା ଆପଣମାନେ ଠିକ୍ ଭାବେ ଜାଣିଥିବେ। ତାପରେ ପରେ ତାକୁ ରିପ୍ରେଜେଣ୍ଟରୁ ବାହାର କରି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଟିକେଟ୍ ଦେଇ ବିଧାୟକ ଭାବେ ନିର୍ବାଚିତ କଲେ। ନିର୍ବାଚିତ ହେଲା ପରେ ସେହି ଅଞ୍ଚଳରେ ଖଣି ପାଣିରୁ ଧରି ବିଭିନ୍ନ ଦୁର୍ନୀତିରେ ସାମିଲ ହୋଇ
ପ୍ରବଳ ମାତ୍ରାରେ କୋଟି କୋଟି ଟଙ୍କା ଲୋକଙ୍କୁ ଠକି ଏବଂ କ୍ଷମତାକୁ ଅପବ୍ୟବହାର କରି କାର୍ଯ୍ୟ କରି ଆସୁଥିଲେ। ଯେବେ ମନ୍ତ୍ରୀ ହେଲେ ସେହି ସମୟରେ ସାରା ଜିଲ୍ଲାରେ ସାରା ରାଜ୍ୟରେ ତାଙ୍କର ଗୋଟେ ଭଲ ଭଲ ପରିଚୟ ସୃଷ୍ଟି କଲେ ଯେ ପାଣିଗିରେ ବାବୁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କଲେ। ସେହି ସମୟରେ ଯେଉଁ କେଳେଙ୍କାରୀ କରିଛନ୍ତି ତା ଏବେ ଧୀରେ ଧୀରେ ବାହାରକୁ ଆସୁଛି, ଆଉ ବହୁତ ଜିନିଷ ମଧ୍ୟ ବାକି ରହିଛି। ଆଜି ଦେଖନ୍ତୁ ମନ୍ତ୍ରୀ ହେଲା ପରେ ସାରା ଜିଲ୍ଲାରେ ଯେଉଁ କେଳେଙ୍କାରୀ କରି ଆସୁଥିଲେ ତାଙ୍କ ସହିତ କେତେ ବିଧାୟକ ମଧ୍ୟ ଥିଲେ, କେତେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ, ଯେ ଏମାନଙ୍କର ପାଣିଗିରେ ବାବୁଙ୍କର କେଳେଙ୍କାରୀରେ ସହଯୋଗ କରି ଆସୁଥିଲେ। ମୁଁ କହିବାର କଥା ଯେ ଆଜି ସରଳରେ ଆପଣମାନେ ଦେଖିବେ 111 ଏକର ଜମି ଆଦିବାସୀ ହରିଜନମାନଙ୍କର ଧମକ ଚମକ ଦେଇ ନେଇଛନ୍ତି। ତା ସହିତ କିଛି ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ଅକୁପାଇ କରି ରଖିଛନ୍ତି। ଏହା ହେଉଛି ଗୋଟେ କଥା। ବାକି ଯେବେ କରୋନା ଆସିଲା, ସାରା ଦେଶରେ ଲକଡାଉନ ସଟଡାଉନ ହେଇ ଲୋକମାନେ ଭୟଭୀତ ଅବସ୍ଥାରେ ଘରେ ରହୁଥିଲେ, ଗରିବ ଲୋକମାନେ ଖାଇବାକୁ ପାଉନଥିଲେ, କୌଣସି ମେଡ଼ିକାଲ ସାହାଯ୍ୟ ପାଉନଥିଲେ, କୁଆଡ଼େ ଯିବା ଆସିବା ହେଇପାରୁନଥିଲେ, ସେହି ସମୟରେ ଲୋକପ୍ରତିନିଧିମାନେ ଯିଏ ଯାହା ଏରିଆ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ପହଞ୍ଚାଉଥିଲେ, ତାଙ୍କୁ ଆଶ୍ୱାସନା ଦେଇ ସଚେତନତା କରି ଘରେ ରହିବା ପାଇଁ ସହଯୋଗ କରୁଥିଲେ। ସେହି ସମୟରେ ଆପଣମାନେ ଦେଖିଥିବେ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗିରେ ବାବୁ ଚାର୍ଟର୍ଡ ଫ୍ଲାଇଟ୍ରେ ବମ୍ବେ ପୁନା ଜୟପୁର ମଧ୍ୟ ରାଜସ୍ଥାନ ଜୟପୁର ମଧ୍ୟ ଯାଇଥିଲେ। ଯେ କ'ଣ ଏମିତି କାମ ଥିଲା ସେହି ସମୟରେ ସେ ବାରମ୍ବାର ଚାର୍ଟର୍ଡ ଫ୍ଲାଇଟ୍ରେ ବାହାରକୁ ଯାଉଥିଲେ, ଯେଉଁଟାକି ଦାଦନ ଶ୍ରମିକମାନେ ଭୋକ ଉପାସରେ ତାଙ୍କ ଗାଁକୁ ତାଙ୍କ ଜାଗାକୁ ଫେରୁଥିଲେ ଏବଂ ବିଭିନ୍ନ ଗରିବ ଲୋକମାନେ ଯେଉଁ ଅବସ୍ଥାରେ ଥିଲେ ତାଙ୍କ ପାଇଁ ତାଙ୍କର ଧ୍ୟାନ ନଥିଲା। ସେମିତି ଆଜି ଦେଖନ୍ତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୁଚାପଡ଼ା ପଞ୍ଚାୟତର ଶକ୍ତିନଗର ଗୋଟେ ଜାଗା ଅଛି, ସେହି ଜାଗାରେ ଯେଉଁଟାକି ଲୁଚାପଡ଼ା ନିମଖଣ୍ଡି ଅଞ୍ଚଳରେ ରୋଡ଼ ରାସ୍ତାର ଆବଶ୍ୟକ ଥିଲା ଲୋକଙ୍କ ପାଇଁ, ସେହି ବ୍ରଜନଗର ଅଞ୍ଚଳରେ କୋଟି କୋଟି ଟଙ୍କାର ରୋଡ଼ କାମ କରି ଯେଉଁଟାକି ଆବଶ୍ୟକ ନଥିଲା, ଯେଉଁ ସମୟରେ ସେ ରୋଡ଼ର ଆବଶ୍ୟକ ନଥିଲା, ସେ ସମୟରେ ସେପଟେ ଘର ମଧ୍ୟ ନଥିଲା, କିଛି ଜମି ମାଫିଆଙ୍କର ସୁବିଧା ପାଇଁ ସରକାରୀ ପଇସାରେ ରୋଡ଼ ପକାଇ ସେହି ଜାଗାଗୁଡ଼ିକ ଅଧିକ ଦରଦାମରେ ବିକ୍ରି କରୁଛନ୍ତି। ତା ସହିତ କୋଟପେଟା ଛକ ପାଣିଗିରେ ବାବୁଙ୍କର ନିଜ ଘର ପାଖରେ ଗୋଟେ ନିରୀହ ଲୋକର ଜମି ଜବରଦସ୍ତି ତାଙ୍କୁ ଧମକ ଚମକ ଦେଇ ସେହି ଜମିଟି ମଧ୍ୟ ହାତେଇ ନେଇଛନ୍ତି। ତା ସହିତ ଆମର ବିକ୍ରମପୁର କୋରାପୁଲି ପଞ୍ଚାୟତର ବିକ୍ରମପୁର ଗୋଟେ ଗାଁ ଅଛି, ଯେ ସେହି ଜାଗାରେ ଗୋଟେ ମରୁମ ପାହାଡ଼ ଜବରଦସ୍ତି ବେନିୟମ ଭାବରେ କୋଟି କୋଟି ଟଙ୍କାର କାରନାମା ହେଇଛି। ବିକ୍ରମପୁର କୋରାପୁଲି ପଞ୍ଚାୟତ। ତାପରେ ଆମର ପାଲୁର
ବାଲୁରରେ ମଧ୍ୟ ଗୋଟେ କାଙ୍କରା ପାହାଡ ଅଛି। ପେଜ୍ ୱାନରେ ପେଜ୍ ୱାନ୍ ଟି ଟେଣ୍ଡର କରି ନେଇଛନ୍ତି, କିନ୍ତୁ ପେଜ୍ ଟୁ ରୁ ମଧ୍ୟ ବହୁତ ଗୁଡ଼ିକ ମରମ ବେନିୟମ ଭାବେ ବିକ୍ରି କରାଯାଇଛି। ଆ ସହିତ ଯେଉଁ ବିଭିନ୍ନ ଗଞ୍ଜାମ ଜିଲ୍ଲାରେ ମଦ ମାଫିଆ ମାନେ ଅଛନ୍ତି, ମଦ ଫାଟି ଅଛି, ତାହିଁରେ ମଧ୍ୟ ଇଏ ସବୁ କ୍ଷେତ୍ରରେ ସବୁ ଫାଟିରେ ଭାଗିଦାର ଅଛନ୍ତି। ଆ ସହିତ ତାଙ୍କର ଆଜି ଯେଉଁ ମିଡ଼ିଆରେ ମୁଁ ଦେଖୁଥିଲି ପାଣିଗ୍ରାହୀ ବାବୁଙ୍କର ଷ୍ଟେଟମେଣ୍ଟ ଯେ ମୋର ଝିଅ ବାହାଘର କରିବୁ ବୋଲି ବିଭିନ୍ନ ଲୋକଙ୍କୁ ଯେଉଁ ବାକି ଆଣିଛନ୍ତି ତା କେମିତି ମ୍ୟାନେଜ୍ କରୁଛନ୍ତି, କଳା କଳାଧନକୁ ଧଳା କେମିତି କରିବାର ଅଛି ସେ ଠିକ୍ ରୂପେ ଜାଣିଛନ୍ତି। ସେମିତି ଏମିତି ବହୁତ ଜିନିଷ ରହିଛି ଯେଉଁଟାକି ମୁଖ୍ୟମନ୍ତ୍ରୀ ଜାଣିବାଟା ବହୁତ ବିଳମ୍ବ କରିଦେଲେ, ବହୁତ ଆଗରୁ ଏଇ ଜିନିଷ କରିବାର ଆବଶ୍ୟକତା ଥିଲା। ଆଜି ମୁଁ କହିବା ପାଇଁ ଚାହେଁ ଯେ ସେ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ବହୁତ ବିଧାୟକ ବ୍ଲକ ଅଧ୍ୟକ୍ଷମାନେ ତାଙ୍କ ସଂସ୍ପର୍ଶରେ ଅଛନ୍ତି, ଆଉ ସିଏ ଯେଉଁ କେଳେଙ୍କାରୀ କରିଛନ୍ତି ସେମାନେ ବହୁତ ଜିନିଷ ଠିକ୍ ରୂପେ ଜାଣିଛନ୍ତି। ମୁଁ କହିବାର କଥା ଯେ ସବୁ ଗୁଡ଼ିକ ଯେଉଁ କଳା କାରନାମା ଚାଲିଥିଲା ଜିଲ୍ଲା ଭିତରେ, ଆପଣମାନେ ଯେଉଁ ନିର୍ବାଚନ ମଣ୍ଡଳୀ ଯିବେ, ଯେଉଁ ଅଞ୍ଚଳକୁ ଯିବେ, ତାଙ୍କର ସବୁ ଜିନିଷରେ ଭାଗ ରହୁଥିଲା, କିନ୍ତୁ ସେ କେବେ ମଧ୍ୟ ପଦା ପଡ଼ୁନଥିଲେ। ସେ ବହୁତ ଚାଲାକ ଲୋକ ଥିଲେ। କହିବାର କଥା ଯେ ଯେମିତି ହାତୀର ଦେଖେଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ସେହିପରି କଳାକାରନାମା କରୁଥିଲେ। ମୁଁ କହିବା ପାଇଁ ଚାହେଁ ଯେଉଁ ଲକଡାଉନ ସଟଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯେଉଁ ବାହାରକୁ ଯାଇଛନ୍ତି, ମୁଁ ସରକାରଙ୍କୁ ନିବେଦନ କରିବି ଏବଂ କ୍ରାଇମବ୍ରାଞ୍ଚକୁ ନିବେଦନ କରିବି ଯେ ସେଇ ଯେଉଁ ବାରମ୍ବାର ବାହାରକୁ ଯାଇଥିଲେ ସେଇ ଉପରେ ଟିକେ ତଦନ୍ତ କରିବେ ବୋଲି। ଆ ସହିତ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଥିଲେ ତାଙ୍କୁ ତଦନ୍ତ ପରିସରକୁ ଆଣି ତଦନ୍ତ କଲେ ଆମ ଜିଲ୍ଲା ଲୋକ ଖୁସି ହେବେ ବୋଲି ମୁଁ ଆଶା କରୁଛି। ଆଉ ଆଜି ମୁଖ୍ୟମନ୍ତ୍ରୀ ବହୁତ ବିଳମ୍ବରେ ମଧ୍ୟ ଯେଉଁ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଜନବିରୋଧୀ କାର୍ଯ୍ୟକଳାପକୁ ଷ୍ଟେପ୍ ନେଇ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆ ସହିତ ଆମ ଜିଲ୍ଲାର ଜନସାଧାରଣମାନେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ସେ ଜେଲ୍ ଗଲା ପରେ ତାଙ୍କର ମୁକ୍ତି ପାଇଛନ୍ତି। ତା ସହିତ ଯେଉଁ କଂଗ୍ରେସର କର୍ମୀମାନେ ଭାଇମାନେ ଥିଲେ ସେମାନଙ୍କୁ ମଧ୍ୟ ସେ ଖାଲି ମିଛା କେସ୍ରେ ନାନା ହଇରାଣ କରି ଅସୁବିଧା କରୁଥିଲେ, ସେମାନେ ବି ଆଜି ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମର ଜିଲ୍ଲା ପ୍ରଶାସନ ସିଏ ଯେଉଁ ଆଜି କ୍ଷମତାକୁ ଅପବ୍ୟବହାର କରି ଯେଉଁ କାର୍ଯ୍ୟକଳାପ କରୁଥିଲେ ତା ଦିନେ ନା ଦିନେ ବାହାରକୁ ଆସିବ, ଲୋକଲୋଚନକୁ ଆସିବ। ଗୋଟେ ଲୋକଙ୍କର ଗୋଟେ ଭଗବାନଙ୍କ ଉପରେ ଆଶା ଭରସା ଥିଲା, ଆଜି ଭଗବାନ ସେଇ କଥା ଶୁଣିଲେ। ଆଉ ଯେବେ ମୋ ନାଁରେ 54ଟା କେସ୍ ହେଇଥିଲା,
ସେହି ସମୟରେ ସେ ପଞ୍ଚାୟତ ନିର୍ବାଚନରେ ଗୋଟେ ଭାଷଣ ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ ସଚ୍ଚୋଟ ମୁଖ୍ୟମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଜେଲ୍ ପଠାଉଛନ୍ତି, ଜେଲ୍ ଭରି ହେଇଗଲାଣି ବୋଲି ଆଜି କହୁଥିଲେ। ସିଏ କେତେ ସଚ୍ଚୋଟ ଆପଣମାନେ ଏଇଠୁ ଜାଣିପାରୁଥିବେ। ମୁଁ କହିବାର କଥା ଯେ ପାଣିଗିରି ବାବୁଙ୍କୁ ମୁଁ ନିବେଦନ କରିବି ଯେ ତାଙ୍କର ଏବେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ବିଶ୍ୱାସ ଅଛି ଏବଂ ମୁଖ୍ୟମନ୍ତ୍ରୀ ଆଗକୁ ଯେଉଁ ଭରସା ବିଶ୍ୱାସ କରି ଯେଉଁ ଦାୟିତ୍ୱ ଦେଇଥିଲେ ଏତେ ଆଗକୁ ଆଣିଲେ। ସେଥିପାଇଁ ମୁଁ ପାଣିଗିରି ବାବୁଙ୍କୁ ନିବେଦନ କରିବି ଆପଣମାନଙ୍କର ମାଧ୍ୟମରେ, ତାଙ୍କୁ ତ ଏବେ ମିଶି ହେବନି, ସେ ଜେଲ୍ରେ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଙ୍କର ଆଶା ଭରସା ବିଶ୍ୱାସ ଅଛି, ପାଣିଗିରି ବାବୁଙ୍କର ସତ୍ୟତା କହିଦେଲେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। କାହିଁକି ଚାର୍ଟର୍ଡ ଫ୍ଲାଇଟ୍ରେ ଯାଇଥିଲେ, ଆମ ରାଜ୍ୟ ସହିତ ଅନ୍ୟ ରାଜ୍ୟରେ କ'ଣ ରଖିଛନ୍ତି, ଅନ୍ୟ ରାଜ୍ୟରେ କ'ଣ କରୁଥିଲେ, ସେ ସବୁ ଜିନିଷ ସତ୍ୟଟା କହିଦେବେ ବୋଲି ମୁଁ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗିରିକୁ ନିବେଦନ କରିବି। ସତ କଥା କହିଦେବା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। ଯାହା ହଉ, ଆମର ନିବେଦନ ରକ୍ଷା କରି ଆପଣମାନେ ଆଜି ଗୋଟେ ଜାଗାରେ ପହଞ୍ଚିଛନ୍ତି, ଆ ସହିତ ଆହୁରି ବହୁତ ଜିନିଷ ବାକି ମଧ୍ୟ ରହିଯାଇଛି। ଟାଟାରେ ଚାକିରି ଦେବି ବୋଲି ଯୁବକମାନଙ୍କର, ଶିକ୍ଷିତ ଯୁବକମାନଙ୍କର ପଇସା ଲୁଟିଛନ୍ତି। ତେବେ ଆପଣ ଦେଖୁଥିଲେ ଗଞ୍ଜାମର ସିଧାସଳଖ କଂଗ୍ରେସର ଯିଏ ରହିଥିଲେ, କଂଗ୍ରେସର ସାନଖିମୁଡ଼ି ବିଧାୟକ ରମେଶ ଜେନାଙ୍କ ପ୍ରେସମିଟ୍ ଏବଂ ସେ ସିଧାସଳଖ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗାଇଙ୍କୁ ଟାର୍ଗେଟ୍ କରୁଥିଲେ। ତେବେ ସମୟ ସରିଛି, ବୁଲେଟିନ୍ କୁ ଏଇଟକୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।